ମଦକୁ ଅଧିକ ପ୍ରୋତ୍ସାହନ ଦେଉଥିଲେ, କିନ୍ତୁ ଏବେ ବେଶ୍ୟାଳୟ ଖୋଲିବା ପାଇଁ ଅଧିକରୁ ଅଧିକ ପ୍ରୋତ୍ସାହନ ରାଜ୍ୟ ସରକାର ଦେଇ ଆସୁଛନ୍ତି। ଆପଣ କଳାହାଣ୍ଡିରେ ମହାଲିଂ କଲେଜରେ ଯେଉଁଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ରଙ୍ଗମହଲ କଲିକି ବସିଥିଲେ, ସେହିଭଳି ଭାବରେ ଆଜି ଅର୍ଚ୍ଚନା ନାଗଙ୍କ ଦ୍ୱାରା ସରକାରୀ ବେଶ୍ୟାଳୟ ପରିଣତ କରିଥିଲେ ତାଙ୍କ ଘରକୁ। ଯେଉଁ ସରକାରୀ ବେଶ୍ୟାଳୟ ଚଳାଇଥିଲେ ସେଥିରେ ବହୁତ ମନ୍ତ୍ରୀ ବିଧାୟକ ପୂର୍ବତନ ବାଚସ୍ପତି ଆଇପିଏସ୍ ଆଇଏଏସ୍ ସରକାରୀ ଅଫିସର ମାନେ ଯାଇ ସେଠି ମୌଜ ମଜଲିସ୍ କରୁଥିଲେ। ଆଉ ତାଙ୍କୁ ଅର୍ଚ୍ଚନା ନାଗ ନିଜ ଜାଲରେ ଫସାଇ ନିଜ କଣ୍ଟ୍ରୋଲ ରଖି ଏଠି କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସବୁ ଘଟଣା ସାମ୍ନାକୁ ଆସିଲା ପରେ ବି ଆଜି ରାଜ୍ୟ ସରକାର, ପ୍ରଶାସନ, ପୋଲିସ କମିଶନର, ଚିଫ୍ ସେକ୍ରେଟେରୀ ସମସ୍ତେ ନୀରବ। ଆଜି ଏତେ ବଡ଼ ଘଟଣା ରାଜଧାନୀ ଉପରେ ଚାଲୁଥିଲା, କ'ଣ ପ୍ରଶାସନ ଜାଣିନଥିଲା, କ'ଣ ପୋଲିସ ଜାଣିନଥିଲେ? ବିନା ପ୍ରଶାସନ ଅଜାଣତରେ ଏତେ ବଡ଼ ଘଟଣା ରାଜ୍ୟରେ ଚାଲିଥିଲା, ରାଜଧାନୀ ଚାଲିଥିଲା, ସବୁ ଏମାନଙ୍କର ଜାଣତରେ ଚାଲିଥିଲେ। ଏମାନେ ବେଶ୍ୟାଳକର ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର।